ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. 6 ମାସ ପୂରିଲା ପରେ ସବୁ ମାଆମାନଙ୍କର ଗୋଟିଏ ବଡ଼ ଚିନ୍ତା, ମୋ ପିଲାକୁ କ'ଣ ଦେବି ଖାଇବାକୁ? ତ ଆଜିର ଭିଡ଼ିଓରେ ଦେଖିବା ମୁଁ ମୋ ପୁଅକୁ କ'ଣ ଖାଇବାକୁ ଦେଉଛି। ପ୍ରଥମେ ସେଓ, ଭଣ୍ଡା ଆଉ ଗାଜରକୁ ଭଲ କରି ଧୋଇ ନେଇଛି। ତାପରେ ତାକୁ ପିଲ୍ କରିକି ଛୋଟ ଛୋଟ କାଟି ଦେଇଛି। ସେଓ ଆଉ ଗାଜର ଛୁଆମାନଙ୍କ ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍ ସି ଆଉ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି, ଯାହାକି ଛୁଆମାନଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ ଆଉ ତାଙ୍କ ସ୍କିନ୍କୁ ଗ୍ଲୋ କରିବ। ଭଣ୍ଡା ତ ଜାଣିଛନ୍ତି, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। ଡକ୍ଟରଙ୍କ କହିବା ଅନୁସାରେ, ଯେତେ ଛୋଟ ଛୁଆଙ୍କୁ ଘରର ସଜ ପନିପରିବା ଦେବା, ସେତେ ଭଲ ତାଙ୍କ ଶରୀର ପାଇଁ। ତ ମୁଁ ତ ଏସବୁ ପରିବା ବା ଫଳ ମୁଁ ମୋ ପୁଅକୁ ଦେଉଛି। ଆପଣମାନେ କ'ଣ ଦେଉଛନ୍ତି ଆଉ କେଉଁ ପ୍ରୋସେସ୍ରେ ଦେଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। ଯେତେବେଳେ ଛୋଟ ଛୁଆଙ୍କ ଖାଦ୍ୟ ବନାଉଛନ୍ତି, ସେତେବେଳେ ସଫାସୁତୁରା ପ୍ରତି ଟିକେ ଧ୍ୟାନ ଦେବେ, କାହିଁକି ନା ଛୋଟ ଛୁଆମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ଥାଏ। ବହୁତ ଜଲ୍ଦି ସେମାନେ କୌଣସି ରୋଗରେ ଆକ୍ରାନ୍ତ ହେଇଥାନ୍ତି, ଜଲ୍ଦି ଇନଫେକ୍ସନ୍ ହେଇଯାଆନ୍ତି। ତେଣୁ ସବୁବେଳେ ସଫାସୁତୁରା ରଖିବେ। ମୋ ପୁଅ ପାଇଁ ଛୋଟିଆ ପ୍ରେସରଟେ କିଣିଛି। ତା ପାଇଁ ସବୁ ଅଲଗା ବାସନ। ପ୍ରେସରରେ ଭଲ କରି ଖାଦ୍ୟକୁ ସିଝେଇ ଦେଉଛି। ଯେହେତୁ ପ୍ରଥମ ଥର ବା ପ୍ରଥମ କରି ସଲିଡ଼ ଖାଉଛି, ତେଣୁ ଯେତେ ଭଲସେ ସିଝେଇକି ତାକୁ ନରମ କରିବା, ସେତେ ଭଲ ତା ପାଇଁ। କାହିଁକି ନା ସେ କେବଳ ଲିକ୍ୱିଡ଼ ଖାଉଥିଲା। 6 ମାସ ପର୍ଯ୍ୟନ୍ତ କେବଳ ଲିକ୍ୱିଡ଼ ଖାଉଥିଲା। ପ୍ରଥମ କରି ଯେହେତୁ ସଲିଡ଼ ଖାଉଛି, ତା ପାଇଁ ସେଇଟା ନୂଆ ଜିନିଷ। ତେଣୁ ଯେତେ ପାରିବେ ଭଲସେ ସିଝେଇକି ଭଲସେ ସ୍ମୁଥ୍ କରିବେ। ମୁଁ ପୁଅର ଖାଇବାକୁ ହାତରେ ଚକଟୁନି, କାହିଁକି ନା କାଳେ କିଛି ଲମ୍ପସ୍ ରହିଯିବ। ମୁଁ ସେଥିପାଇଁ ଛଣା ୟୁଜ୍ କରୁଛି। ଏଇ ଛଣାରେ ମୁଁ ତାକୁ ଗୁଣ୍ଡ କରିକି ଏଇଭଳିଆ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଟା ବେଶୀ ପାଣିଆ ବି ହେଇନାହିଁ କି ବେଶୀ ବହଳିଆ ବି ହେଇନାହିଁ। ଏଇଟା ପୁଅକୁ ବହୁତ ସହଜ ଲାଗିବ ଖାଇବା ପାଇଁ। ମୁଁ ପୁଅକୁ ଏଇଭଳିଆ ବସେଇକି ଖୁଆଉଛି, କାହିଁକି ନା ମୁଁ ଶୁଆଇକି ଖୁଆଇ ପାରେ ନାହିଁ। ଦେଖିଛି, ବହୁତ ଜଣ ଶୁଆଇକି ଖୁଆନ୍ତି। ମୁଁ କିନ୍ତୁ ଏଇଭଳିଆ ବସେଇକି ଖୁଆଏ। ଆପଣମାନେ କେମିତି ଖୁଆନ୍ତି ଆଉ ଛୁଆମାନଙ୍କୁ କେମିତି ଖୁଆଇଲେ ତାଙ୍କ ପାଇଁ ଭଲ ସୁରକ୍ଷିତ ପୋଜିସନ୍, ମୋତେ କହିବେ। କେଉଁ ପୋଜିସନ୍ରେ ଛୁଆମାନଙ୍କୁ ଖୁଆଇଲେ ସେମାନେ ସହଜରେ ଖାଇବେ ଆଉ କୌଣସି ଅସୁବିଧା ହେବ ନାହିଁ, ମୋତେ ଜଣାଇବେ। ଆଉ କ'ଣ କ'ଣ ଆପଣମାନଙ୍କ ପିଲାମାନଙ୍କୁ ଖାଇବା ଦେଉଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟସରେ ଜଣାଇବେ। କେଉଁ କେଉଁ ଖାଦ୍ୟ ଦେଲେ ପିଲାମାନଙ୍କର ୱେଟ୍ ଭଲ ଗେନ୍ ହେବ, ମୋତେ ଜଣାଇବେ। ପୁଅକୁ ମୁଁ ଯେଉଁ ଖାଦ୍ୟ ସବୁ ଦେଉଛି, ଆପଣମାନେ ମଧ୍ୟ ତାହା ଦେଉଛନ୍ତି କି, ତାହା ମଧ୍ୟ ଜଣାଇବେ। ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ଆପଣମାନେ ଜଣାଇଲେ ମୋତେ, ମୁଁ ମଧ୍ୟ ମୋ ପୁଅକୁ ସେଇ ସବୁ ଖାଦ୍ୟ ଦେବି। ଧନ୍ୟବାଦ।